तेबे कार्यक्रम मो सहित आज अच्छा आज एक्सपर्ट चिरंजीवी पति जिकि जन विशिष्ट स्पोर्ट्स कमेंटेटर एवं जनाशुना स्पोर्ट्स जर्नालीस्ट चलतु कार्यक्रम को स्वागत करवा सार नमस्कार नमस्कार धन्यवाद तेरे आज आरजे का फंडा स्पेशल फोन इन कार्यक्रम को आपको मुझे स्वागत करुच्ची आपको कमी लगुच देखु प्रथम कथा तो इंडिया ना तेणु एज एन इंडियन समस्त को एत खास लगे नहीं कि इंडिया रे क्रिकेट आम जमी कहू कि गोटे खेल नुह एटा गोटे रिलीजन तेणु समस्त सेमिफाइनाल गोटे सेमिफाइनाल सरी आ गए सेमिफाइनाल आगे अच्छी तेणु एक्साइटमेंट लेवल लाइक अल अदर क्रिकेट फैन्स जो मैंने स्पोर्ट्स सहित जड़ित अच्छा एक्साइटमेंट लेवल अच्छी कि हाँ इंडिया ना बोले टिके फिका पड़ जाइए तेज आज जो सेकेंड सेमिफाइनल मैच रे पाकिस्तान एवं ऑस्ट्रेलिया परस्पर को भेटा जाऊँगी तो किए कहाँ उपरे भारी पड़ो बोली आप भावंट देखो पाकिस्तान और ऑस्ट्रेलिया ऑस्ट्रेलिया गोटे एमती दल जे कि कौन भी आईसीसी इवेंट को जिते बड़े आसे कौन विश्वकप को जिते बड़े आसे मल्टीनेशनल टूर्नामेंट को आसे से माने सेती की स्ट्रांग है कि आसी थांती तनु जदिबा एथर को प्रदर्शन सेते भलो हेई पारिनि तांको ग्रुप स्टेज रे किंतु ठीक समय रे से ठीक प्रदर्शन करके तांकर प्लेयर्स माने क्लिक करिछन्ते जो कारण रु से माने सेमीफाइनल रो टिकट पाइछन्ते अन्य पक्ष रे देखिले पाकिस्तान को जो ग्रुप रे भारत थिला से ग्रुप रे पाकिस्तान को गोटे एते शक्तिशाली दल बोली कुहा जाउ नथिला कारण स्टार्टिंग रु समस्त कहउतले इंडिया फेवरेट्स कि इंग्लैंड फेवरेट्स इंडिया ग्रुप रे इंडिया और न्यूजीलैंड आगु को जिबे इंग्लैंड ग्रुप रे इंग्लैंड और ऑस्ट्रेलिया आगु को जिबे पाकिस्तान ना केही नै नउथले किंतु पाकिस्तान एथर को जेमती प्रदर्शन करिछि आउ handedly India को न्यूजीलैंड को परास्त करिछि अफगानिस्तान विरुद्ध रे ताकु टिक्के संघर्ष करिया को पड़ीथला किंतु जेमती खेलिछि पाकिस्तान एथर को लागुछि कि पाकिस्तान पाखरे भी बहुत बढ़िया शक्ति अछि आ कोनोसी बड़ टूर्नामेंट रे पाकिस्तान सबबले डार्क हॉर्स से माने एही टूर्नामेंट को भी डार्क हॉर्स हेकि आसीछन्ती आ सेमी फाइनल रे से माने निजरा दाबेदारी निश्चित भाबरे निजरा पक्ष रखिया पई प्रस्तुत अछन्ती तबे टी20 विश्वकप रे जदि आमे हिस्ट्री को देखिबा तार इतिहास को जदि आमे देखिबा तबे निश्चित भाव रे पाकिस्तान रो सफलता हार टिके बेसी अछि ऑस्ट्रेलिया ठारु तबे एथरो कोन सेमति किछि स्थिति रहिबो ना ऑस्ट्रेलिया बाजी मारि नबो देखंतु जेते बेळ जेबेठु टी20 विश्वकप आरंभ हिजी 2007 मसिया प्रथम टी20 विश्वकप रे पाकिस्तान फाइनल रो टिकट अर्जन करथिला फाइनल रे पाकिस्तान एवं भारत मुहामुही हेथिले पाकिस्तान सेठी हारिथिले सतो किंतु ता पर विश्वकप रे 2009 रे बहुत बढ़िया कमबैक करथिले पाकिस्तान श्रीलंका मध्ये रे हेथिला फाइनल ओ पाकिस्तान सेठी टी20 विश्वकप जितिथिले तेनु जदि आमे कहिबा पाकिस्तान रो प्रदर्शन विषय रे टी20 क्रिकेट रे ओ टी20 विश्वकप रे पलडा भारी रहिछि अन्य पक्षरे ऑस्ट्रेलिया 2010 जो विश्वकप होता है इंग्लैंड और ऑस्ट्रेलिया मुहांमुही होते कि आज जो सेमीफाइनल हेड टू हेड कथा देखते ऑस्ट्रेलिया उपरे अछि हेड टू हेड रे किंतु टी20 विश्वकप रे जदि हम इतिहास कथा चर्चा करबा टी20 विश्वकप रे जदि हम प्रदर्शन कथा चर्चा करबा तबे निश्चित भाव रे पाकिस्तान कोठी ना कोठी टिके आगुआ रहिबो किंतु जेमति कह जाय क्रिकेट रे परिसंख्यान रो बेसी माने स्टैटिस्टिक्स रो बेसी गुरुत्व नथाय इम्पोर्टेंस कोन बहन करे सेइ दिन तो एबि से आगु को टिके कथा बा निश्चित भाव रे हमर जने लिसनर जोडी जे छेंति हम सहित तांके सहित जानत टिके कथा बा कोन रहि तांकर प्रश्न कि मतामत से कोन दबा को जाउ छेंति निश्चित हेलो नमिता पा नमस्कार मु रुजा पा कहूची नमस्कार की कहथिले मु कहूची पंचानन दृष्टि दहिवनपुर आलीर दहिवनपुर तारिन छगुरु पंचानन केमते अछंती आपण हां भलो अछि तबे आजरो आरजे का फंडा कार्यक्रम को आपण को स्वागत करूची आइया आमो से तो चिरंजीव सर अछंती जे की जणे बहुत बडा स्पोर्ट्स जर्नलिस्ट एवं स्पोर्ट्स कमेंटेटर तांको कोन पचारिबे आजरो सेकंड सेमीफाइनल मैच को नेकी पाकिस्तान जीतिबो लागु छी काहे कि आया सर नमस्कार नमस्कार ना कैप्टन ता भलो फॉर्म रे छी जबरदस्त फॉर्म छी ता ओपनिंग जोड़ी ता भलो छी तापरे जे द्रुत बॉलर साइन अफ्रीदी से तो हम इंडिया को बैटिंग लाइन विध्वंस कर छी तो तापरे भरोसा बेसी रहू अग्या आउ इंडिया बाहर जाई छी आपन को कोन माने टिके मन रे दुख अछि ना नै काना आमे बहुत दुखित दुख माने धारणा बाहर सारे आउ बाध्य होई कि खलता सोच आउ को करू अग्या तो हार जीत लागि गत काल रो मैच एंजॉय करले तहले आइया तबे थैंक यू पता बले जे जीती बासी में को माने अछि सर निश्चित भावरे सर अपन फोन करले बढ़ाइला अपन सते कथा है कि थैंक यू सो मच रहली नमस्कार नमस्कार
ସାର୍ ଯେମିତି କହିଲେ କି ଆଫ୍ରିଦିଙ୍କର ଫର୍ମ ଏବେ ବହୁତ ପୁରା ଭାରି ପଡୁଛି ସବୁ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ, ସେ ବଢିଆ ଖେଳୁଛନ୍ତି, ବୋଲିଂ ପୁରା ମସ୍ତ ରହିଛି, ତ କଣ କହିବେ କୋଉ କୋଉ ଖେଳାଳିଙ୍କ ଉପରେ ଟିକେ ବେଶୀ ନଜର ରହିବ ବୋଲି ଆପଣ ଭାବୁଛନ୍ତି ଆଜି ମ୍ୟାଚରେ? ଦେଖନ୍ତୁ, ପ୍ରଥମେ ଯଦି ପାକିସ୍ତାନ କଥା ଚର୍ଚ୍ଚା କରିବା, ତାଙ୍କର ବାବର ଆଜମଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଯେମିତି ସେମାନେ ସିଏ ବ୍ୟାଟିଂ କରିଛନ୍ତି। ଆଉ ଯଦି ବୋଲିଂ, ଯେମିତି ଶାହିନ ଶାହ ଆଫ୍ରିଦିଙ୍କ କଥା କହିଲେ, ଜଣେ ଦ୍ରୁତ ଗତିର ବାଁ ହାତର ଦ୍ରୁତ ଗତିର ବୋଲର, ଆଉ ତାଙ୍କର ଯେମିତି ଇମ୍ପାକ୍ଟ ରହିଛି ଏଇ T20 ୱାର୍ଲଡ କପ୍ ରେ। ପାକିସ୍ତାନ, ଆମେ ଇତିହାସର ପୃଷ୍ଠା ଯଦି ଲେଉଟେଇବା, ଆମେ ଦେଖିବା କି ପାକିସ୍ତାନ ଆଗରୁ ବହୁତ ସେମିତି ପ୍ରଦର୍ଶନ କରିଛି, ଯୋଉଠି ତାଙ୍କର ଲେଫ୍ଟ ଆର୍ମ ପେସର ମାନେ ବା ବାଁ ହାତିର ବୋଲର ମାନେ ବହୁତ ବଢିଆ ବୋଲିଂ କରିଛନ୍ତି। ଏଥରକ ମଧ୍ୟ ଶାହିନ ଶାହ ଆଫ୍ରିଦି ସେଇଟା କରିକି ଦେଖାଇଛନ୍ତି। ବାବର ଆଜମଙ୍କ ଉପରେ ନଜର ରହିବ, ଆଉ ଅବଭିୟସଲି ତାଙ୍କର ଆଉ ଜଣେ ଯିଏ ଓପନିଂ ପାର୍ଟନର ମହମ୍ମଦ ରିଜୱାନ, ତାଙ୍କ ଉପରେ ନଜର ରହିବ। ଯଦି ଆମେ ଅଭିଜ୍ଞ ଖେଳାଳିଙ୍କ କଥା କହିବା, ତାହେଲେ ଶୋଏବ ମଲ୍ଲିକ ଆଉ ମହମ୍ମଦ ହାଫିଜ ଦୁଇ ଜଣ ଯାକ ବହୁତ ବର୍ଷ ହେଲାଣି ପାକିସ୍ତାନ କ୍ରିକେଟର ସେବା କରି ଆସୁଛନ୍ତି, ସେମାନେ ବି ଆଜି ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିବେ ପାକିସ୍ତାନ ଫ୍ୟାନ୍ସ। ତେବେ ଦେଖାଯାଏ ଯେ ଯିଏ ସିଏ ଟସ୍ ଜିତୁଛି ସେ ଫାର୍ଷ୍ଟ ବୋଲିଂକୁ ଚୁଜ୍ କରୁଛି, ନେକ୍ସଟ ସେ ବ୍ୟାଟିଂ କରିବା ପାଇଁ ଆସୁଛି ଚେସ୍ କରିକି, ଆଣ୍ଡ ଫାଇନାଲି ମ୍ୟାଚ୍ ସିଏ ହିଁ ୱିନ୍ କରୁଛି, ତ ଆଜି ସେମିତି କିଛି ହବ ନା କିଛି ଡିଫରେଣ୍ଟ ଦେଖାଯିବା ମ୍ୟାଚ୍ରେ? ଦେଖନ୍ତୁ, ଯଦି ଆମେ ଗତକାଲିର ମ୍ୟାଚ୍କୁ ଟିକେ ଦେଖିବା, ତାହେଲେ ଗତକାଲି ଗୋଟେ ସମୟରେ ଏମିତି ଲାଗିଥିଲା କି କିଛି ଅଲଗା ହବ, କାରଣ ନ୍ୟୁଜିଲାଣ୍ଡ ଚେସ୍ କରୁଥିଲା ଗତକାଲି, ଆଉ ଗୋଟେ ସମୟରେ ଏମିତି ଲାଗିଥିଲା କି ଇଂଲଣ୍ଡର ପଲଡା ଭାରି ଅଛି ଆଉ ନ୍ୟୁଜିଲାଣ୍ଡ ହାରିଯାଇପାରେ। ଗୋଟେ ଜିନିଷ ହୁଏ ଆଇସିସି ଇଭେଣ୍ଟସରେ ବା ବଡ଼ ଇଭେଣ୍ଟସରେ, ଯୋଉ ନକ୍ଆଉଟ୍ ମ୍ୟାଚେସ୍ ଥାଏ, ମାନେ ସେମିଫାଇନାଲ ଆଉ ଫାଇନାଲ, ସେଠି ଗୋଟେ ଚାପ ଥାଏ, ଗୋଟେ ପ୍ରେସର ଥାଏ, ଯୋଉ କାରଣରୁ ଟିମ୍ସ ଟସ୍ ଜିତିଲେ ଆଗ ବ୍ୟାଟିଂ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଏଥରକ ଯୋଉ ୱାର୍ଲଡ କପ୍ ରହିଛି, ଏଥର T20 ବିଶ୍ୱକପ୍ରେ ଆମେ ଦେଖିଛେ, କାକରର ପ୍ରଭାବ ବହୁତ ଅଧିକ ରହୁଛି, ଡିଉର ପ୍ରଭାବ ବହୁତ ଅଧିକ ରହୁଛି, ଯୋଉ କାରଣରୁ ସ୍ପିନର୍ସ ମାନଙ୍କୁ ଗ୍ରିପ୍ କରିବା ପାଇଁ ଅସୁବିଧା ହେଉଛି। ଆଉ ଯୋଉଠି କଣ ହଉଛି ନା, ଯିଏ ଟସ୍ ଜିତୁଛି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଉଛନ୍ତି ଏବଂ ସେମାନେ ସଫଳ ହଉଛନ୍ତି, ଚେଜ୍ କରିବାରେ ସଫଳ ହଉଛନ୍ତି ଆଉ ମ୍ୟାଚ୍ ମଧ୍ୟ ଜିତୁଛନ୍ତି। ସାର୍ ଆଉ ଜଣେ କଲର୍ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଥିଲେ? ମୁଁ ପ୍ରତ୍ୟୁଷ ନାରାୟଣ ବେହେରା କହୁଛି। ପ୍ରତ୍ୟୁଷ, ଆପଣଙ୍କୁ ସ୍ୱାଗତ କରୁଛି ଆର୍ଜେକା ଫଣ୍ଡା କାର୍ଯ୍ୟକ୍ରମକୁ। ମୁଁ ଆର୍ଜେ ରୋଜା ଏବଂ ଆମ ସହିତ ଆଜି ଅଛନ୍ତି ଏକ୍ସପର୍ଟ ଚିରଞ୍ଜୀବୀ ପତି, ତାଙ୍କ ସହିତ କଥା ହେବେ ଏବଂ ତାଙ୍କୁ କଣ ପଚାରିବାକୁ ଚାହିଁବେ ଆଜିର ଯୋଉ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍କୁ ନେଇକି। ମୁଁ ସେଟା ପଚାରିବାକୁ ଚାହୁଁଛି ଯେ ପାକିସ୍ତାନରେ ବହୁତ ଗୁଡ଼ିଏ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତେଣୁ କଣ ପ୍ଲାନ୍ କରିଥିବେ ଆଜି ଅଷ୍ଟ୍ରେଲିଆର ବୋଲର ମାନେ? ଆଜ୍ଞା, ବହୁତ ବଢିଆ ପ୍ରଶ୍ନଟି, କାରଣ ପାକିସ୍ତାନରେ ବହୁତ ଡାହାଣ ହାତି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯୋଉମାନେ ସଫଳ ବି ହଉଛନ୍ତି, ଆପଣ ରିଜୱାନ ବାବର ଆଜମ ଠୁ ଆରମ୍ଭ କରି ଶୋଏବ ମଲ୍ଲିକ ମହମ୍ମଦ ହାଫିଜ ଯାଏ। ଅଷ୍ଟ୍ରେଲିଆ ପାଖରେ ଆଡମ୍ ଜାମ୍ପା ଅଛନ୍ତି, ଯିଏ ତାଙ୍କର ଲେଗ୍ ସ୍ପିନର, ଆଉ ଲେଗ୍ ସ୍ପିନର ଯେତେବେଳେ ଯଦି ଆଜି ପ୍ରଥମେ ଅଷ୍ଟ୍ରେଲିଆ ଆଗ ବୋଲିଂ କରୁଛି, ତାହେଲେ ଆଡମ୍ ଜାମ୍ପାଙ୍କ କମାଲ ଦେଖିବାକୁ ମିଳିବ, କାରଣ ସିଏ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଆଉ ଡାହାଣ ହାତ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ବଲ୍ ବାହାରକୁ ଟର୍ନ କରିବ, ଯୋଉଟାକି ଯଦି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରୁଛି ଆଉ ପ୍ରଥମେ ଅଷ୍ଟ୍ରେଲିଆ ବୋଲିଂ କରୁଛି, ତାହେଲେ ଆଡମ୍ ଜାମ୍ପାଙ୍କ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଅଷ୍ଟ୍ରେଲିଆକୁ ଯଦି ଆମେ ଚର୍ଚ୍ଚା କରିବା, ହାଲକାରେ କେବେ ବି ପାକିସ୍ତାନ ନବନି, ଯଦି ବା ଏଇ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ପ୍ରଦର୍ଶନ ଭଲ ରହିଛି, କିନ୍ତୁ ଟସ୍ର ମହତ୍ତ୍ୱ ରହିଛି, ଆଉ ଟସ୍ର ମହତ୍ତ୍ୱ ଯଦି ଟସ୍ ଅଷ୍ଟ୍ରେଲିଆ ସପକ୍ଷରେ ଯାଏ, ତାଙ୍କ ପାଖରେ ଆଡମ୍ ଜାମ୍ପାଙ୍କ ଭଳି ଗୋଟେ ଅସ୍ତ୍ର ଅଛି ଯୋଉଟାକୁ ସେମାନେ ୟୁଟିଲାଇଜ୍ କରିପାରିବେ, ଯୋଉଟାକୁ ବ୍ୟବହାର କରିପାରିବେ ପାକିସ୍ତାନର ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ। ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ଶାହିନ ଆଫ୍ରିଦିଙ୍କୁ କେମିତି ଭାବରେ ଟ୍ୟାକଲ କରିବେ ବୋଲି ଭାବୁଛନ୍ତି ଆପଣ? ଶାହିନ ଆଫ୍ରିଦିଙ୍କୁ ଏପର୍ଯ୍ୟନ୍ତ ଦେଖନ୍ତୁ ବଡ ବଡ ବ୍ୟାଟ୍ସମ୍ୟାନ ତାଙ୍କ ସାମ୍ନାରେ ଆସିଛନ୍ତି ଏବଂ ସମସ୍ତେ ରୋହିତ ଶର୍ମାଙ୍କ ଠୁ ଆରମ୍ଭ କରିକି ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ କେହି ବି ତାଙ୍କୁ ପଢିବାରେ ସଫଳ ହେଇନାହାନ୍ତି ଏଇ ୱାର୍ଲଡ କପ୍ ରେ। କିନ୍ତୁ ଅଷ୍ଟ୍ରେଲିଆ ପାଖରେ ଆପଣ ଦେଖନ୍ତୁ ଡେଭିଡ୍ ୱାର୍ନର ଅଛନ୍ତି, ଆଉ ଆମେ ସମସ୍ତେ ଜାଣିଛେ ଡେଭିଡ୍ ୱାର୍ନର ଗୋଟେ T20 ମ୍ୟାଚ୍ରେ ସେ କଣ କରିପାରିବେ, ଆଉ ଅନ୍ୟ ଖେଳାଳି ଯୋଉମାନେ ବି ଅଛନ୍ତି ଅଷ୍ଟ୍ରେଲିଆ ମିଡିଲ ଅର୍ଡର୍ରେ, ମିଚେଲ ମାର୍ଶଙ୍କ କଥା କୁହନ୍ତୁ, ସେ ବି ମାନେ ଭଲ ପ୍ରଦର୍ଶନ କରିପାରିବେ। କିନ୍ତୁ ଶାହିନ ଆଫ୍ରିଦି ଯୋଉଭଳି ରିଦିମ୍ରେ ବୋଲିଂ କରୁଛନ୍ତି, ଯୋଉଭଳି ଲୟ ତାଙ୍କର ରହିଛି ଏଥରକ, ଆଉ ଯୋଉଟାକୁ ଓଡ଼ିଆରେ ଆମେ କହୁ ଶାଣିତ ବୋଲିଂ ବା ଇଂଲିଶରେ ଆମେ ଯଦି କହିବା ଡିସିପ୍ଲିନ୍ ବୋଲିଂ, ସେ ରନ୍ ବେଶୀ ଖର୍ଚ୍ଚ କରୁନାହାନ୍ତି ଆଉ ଠିକ୍ ସମୟରେ ଯୋଉଠି ଦରକାର ସେଇଠି ୱିକେଟ୍ ନେଉଛନ୍ତି। ଅଷ୍ଟ୍ରେଲିଆକୁ ଟିକେ ପ୍ରଥମ 6 ଓଭର ପାୱାର ପ୍ଲେ ପିରିୟଡ୍ ଟିକେ ଜଗିକି ରହିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ପ୍ରତ୍ୟୁଷ, ଆପଣ କଲ୍ କଲେ। ତେବେ ସାର୍, ଯେମିତି ପ୍ରତ୍ୟୁଷ ଆପଣଙ୍କୁ ପଚାରୁଥିଲେ ଯେ ବ୍ୟାଟ୍ସମ୍ୟାନ ଏବଂ ବୋଲର ମାନଙ୍କ କଥା, ମୁଁ ସେଠି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ଏବଂ ବୋଲର୍ସ ଏବଂ ପାକିସ୍ତାନର ବ୍ୟାଟ୍ସମ୍ୟାନ ଏବଂ ବୋଲର, ତ କିଏ କାହା ଉପରେ ବେଶୀ ଭାରି ପଡିବ, ମାନେ କାହାର କାହା ଉପରେ ଟିକେ ବେଶୀ ରହିବ ଯେ ପ୍ରେସର, ଯେ ଇଏ ଆସିଲେ ବ୍ୟାଟ୍ସମ୍ୟାନ ଆସୁଛନ୍ତି ତ ବୋଲର, ଯେମିତି ଆମେ ଆଫ୍ରିଦିଙ୍କୁ ଦେଖୁଛନ୍ତି ସିଏ ଅଷ୍ଟ୍ରେଲିଆ ଉପରେ ଭାରି ପଡିବ ବୋଲି ଭାବୁଛନ୍ତି, ସେମିତି ଯେତେବେଳେ ବାବର ଆଜମ ଆସିବେ ସେତେବେଳେ ଅଷ୍ଟ୍ରେଲିଆର ଯୋଉମାନେ ବୋଲର ଅଛନ୍ତି ସେମାନେ ଟିକେ ପ୍ରେସରରେ ରହିବେ, ତ ସେମିତି ଏଇ ଯୋଉ ଗୋଟେ କମ୍ବିନେସନ ଆମେ ଯଦି ଦେଖିବା, କିଏ କାହାକୁ ଟିକେ ବେଶୀ ନଜରରେ ରଖିବେ?
ଦେଖନ୍ତୁ, ସବୁ ଟିମ୍ ଗୋଟେ ମ୍ୟାଚ୍ ଖେଳିବାକୁ ଯିବା ଆଗରୁ ସେମାନେ ଭିଡିଓ ଆନାଲିସିସ୍ କରିଥାନ୍ତି, ତେଣୁ ସେଠି ସେମାନେ ନିଜର ପ୍ରତିପକ୍ଷ ଯୋଉ ଅପୋଜିସନ୍ ରହିଛି ସେଇ ଟିମ୍ର କିଛିଟା ସିଲେକ୍ଟେଡ୍ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ନେଇକି ସେମାନେ ଆନାଲାଇଜ୍ କରିଥାନ୍ତି। ତେଣୁ ଅଷ୍ଟ୍ରେଲିଆ ଯେତେବେଳେ ଆନାଲାଇଜ୍ କରିଥିବ ସେମାନେ ଶାହିନ ଅଫ୍ରିଦି, ବାବର ଆଜମ, ପାକିସ୍ତାନ ଯଦି ପେସ୍ ବୋଲର କହିବା ହାରିସ୍ ରଫ୍, ସ୍ପିନର ଇମାଦ ୱାସିମ, ବ୍ୟାଟ୍ସମ୍ୟାନ୍ ମାନଙ୍କ ଭିତରେ ରିଜୱାନକୁ ନେଇକି, ମହମ୍ମଦ ହାଫିଜ୍କୁ ନେଇକି, ସେମାନଙ୍କୁ ନେଇକି ନିଶ୍ଚିତ ସେମାନେ ଆନାଲାଇଜ୍ କରିଥିବେ। ଆଉ ଅଷ୍ଟ୍ରେଲିଆ ଦଳରେ ଯଦି ଆମେ କହିବା ଯୋଉମାନଙ୍କ ପ୍ରଦର୍ଶନ ଭଲ ରହିଛି, ଯେମିତିକି ଆଡମ୍ ଜାମ୍ପାଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଡେଭିଡ୍ ୱାର୍ଣ୍ଣର ଏଇ ଟୁର୍ଣ୍ଣାମେଣ୍ଟରେ ଆଇପିଏଲ୍ ଲାଗିଥିଲେ କି ସେ ଟିକେ ଖରାପ ପ୍ରଦର୍ଶନ କରିଛନ୍ତି, ସିଏ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ କରିଛନ୍ତି ଡେଭିଡ୍ ୱାର୍ଣ୍ଣର, ତେଣୁ ସେମାନଙ୍କ ଉପରେ ନଜର ରହିବ ଆଉ ତାକୁ ନେଇକି ଦୁଇ ଦଳ ଏଇ ଖେଳାଳିଙ୍କୁ ନେଇକି ନିଜ ନିଜର ଆନାଲିସିସ୍ ପ୍ରସ୍ତୁତ କରିଥିଲେ। ନିଶ୍ଚିନ୍ତ ଭାବରେ ସାର୍ ଅଛନ୍ତି ଆଉ ଜଣେ କଲର, ତାଙ୍କ ସହିତ ବି କଥା ହେଇନବା ଆମେ ଏବେ। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଥିଲେ? ମୁଁ ବାସ୍ତବ ପରିଡ଼ା କହୁଥିଲି କଟକରୁ। ତେବେ ଆଜି ଆମ ସହିତ ଅଛନ୍ତି ଏକ୍ସପର୍ଟ ଚିରଞ୍ଜୀବୀ ପତି, ଆର୍ଜେକା ଫଣ୍ଡା କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ରୋଜା। ତେବେ କଣ ପଚାରିବେ ଚିରଞ୍ଜୀବୀ ସାର୍ଙ୍କୁ? ଓକେ, ମୋର ଚିରଞ୍ଜୀବୀଙ୍କ କ୍ୱେଶ୍ଚନ ଅଛି। ବର୍ତ୍ତମାନ ଆମେ ଦେଖିଛନ୍ତି କି ଲାଷ୍ଟ କିଛି ମ୍ୟାଚରେ ବାବର ଆଜମ ଏବଂ ତାଙ୍କ ସହିତ ମହମ୍ମଦ ରିଜୱାନ ଯେତେବେଳେ ବ୍ୟାଟିଂ କରୁଛନ୍ତି ପାୱାରଫୁଲରେ, ଏବଂ ତାଙ୍କର ବ୍ୟାଟିଂ କେତେ ଷ୍ଟ୍ରାଇକ୍ ହେଇପାରିନି ଏତେ ପାୱାରଫୁଲ ଟାଇମ୍ରେ, 90 ଏବଂ 89 ର ଆଭରେଜ ରହିଛି, ଷ୍ଟ୍ରାଇକ୍ ରେଟ୍ ରହିଛି ତାଙ୍କର, ଭାବୁଛନ୍ତି କି ସେଟା ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ପ୍ରୋବ୍ଲେମ କରିବ? କାରଣ ଆଡମ୍ ଚମ୍ପା ମିଡିଲ ଓଭର ଏତେ ରନ୍ ଦଉନାହାନ୍ତି ଏବଂ ଆଶ୍ୱିନ ଅଗ୍ରୱାଲ ମଧ୍ୟ ଭଲ ଇକୋନୋମିକାଲ ବୋଲିଂ କରୁଛନ୍ତି। ଦେଖନ୍ତୁ ବାସ୍ତବ, ଆପଣ ତ କ୍ରିକେଟ ବହୁତ ଫଲୋ କରନ୍ତି, କିନ୍ତୁ ଯୋଉଟା ବହୁତ ସଠିକ୍ କ୍ୱେଶ୍ଚିନ୍ ସେ ଏବେ ପଚାରିଛନ୍ତି। କାରଣ ଦେଖନ୍ତୁ, ଯଦି ଅଷ୍ଟ୍ରେଲିଆ ଆଗ ବୋଲିଂ କରୁଛି ଆଉ ପାକିସ୍ତାନ ଯେମିତି ସେ କହିଲେ କି ପାୱାର ପ୍ଲେ ପିରିୟଡ୍ରେ ତାଙ୍କର ଟିକେ ଷ୍ଟ୍ରାଇକ୍ ରେଟ୍ର ଅସୁବିଧା ରହିଛି, ଖାସ କରିକି ବାବର ଆଜମ, ମହମ୍ମଦ ରିଜୱାନ ଯାହାଙ୍କ ଉପରେ ବହୁତ ଡିପେଣ୍ଡ କରୁଛି ପାକିସ୍ତାନ ଦଳ, ଯଦି କୋଉଠି ଅଷ୍ଟ୍ରେଲିଆ ଆଗ ବୋଲିଂ କରୁଛି ଆଉ ଆଡମ୍ ଜାମ୍ପା ଆଉ ଆଷ୍ଟନ୍ ଏଗାରଙ୍କ ଭଳି ସ୍ପିନର ତାଙ୍କର ଗ୍ରିପ୍ ପାଉଛନ୍ତି, ତାହେଲେ ମେ ବି ପାକିସ୍ତାନକୁ ଟିକେ ଟିକେ ବ୍ୟାକ୍ଫୁଟ୍ରେ ଠେଲିବାରେ ଅଷ୍ଟ୍ରେଲିଆ ସଫଳ ହେବ। ଆଉ ସେଇଟା ହିଁ ଅଷ୍ଟ୍ରେଲିଆ ଆଜି ଚାହୁଁଥିବ କି ଟସ୍ ତାଙ୍କ ଫେଭରରେ ଯାଉ, ଟସ୍ ତାଙ୍କ ପକ୍ଷରେ ଯାଉ। ଆଉ ଯଦି ସେଇଟା ହଉଛି, ଅଷ୍ଟ୍ରେଲିଆର ସ୍ପିନର୍ସ ମାନେ, ଆମେ ଆଉ ଟିକେ ପୂର୍ବରୁ ବି ଚର୍ଚ୍ଚା କରୁଥିଲେ, ଅଷ୍ଟ୍ରେଲିଆର ସ୍ପିନର୍ସ ମାନେ ପାକିସ୍ତାନ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ଭାରି ପଡି ପାରନ୍ତି ଏଇ ମ୍ୟାଚ୍ରେ। ଧନ୍ୟବାଦ ଚିରଞ୍ଜୀବି, ଥ୍ୟାଙ୍କ ୟୁ। ସାର୍, ଏବେ ଆଉ ଗୋଟେ କଥା ମୁଁ ପଚାରିବି, ଯେ ଗୋଟେ ସେମିଫାଇନାଲ ମ୍ୟାଚ୍ ତ ସାର୍ ସରି ସାରିଛି, ଏଣ୍ଡ ଆଜି ଗୋଟେ ବଡ ମ୍ୟାଚ୍ ଅଛି କହିଲେ ଚଳିବ, ତ ସବୁଠାରୁ ବଡ କଥା କି ଏଥିରେ ଇଣ୍ଡିଆ ନାହିଁ, ତ କେମିତି ଲାଗୁଛି? ଦେଖନ୍ତୁ, ଶୋ ଆରମ୍ଭରେ ବି ଆମେ ସେଇ ବିଷୟରେ ହିଁ ଜଷ୍ଟ ଟିକେ ଚର୍ଚ୍ଚା କରିଥିଲେ କି ଭାରତର ପ୍ରଦର୍ଶନ ଯେମିତି ଆଶା କରାଯାଉଥିଲା, କାରଣ ଗୋଟିଏ ଆଇସିସି ଇଭେଣ୍ଟକୁ ଯେତେବେଳେ ଇଣ୍ଡିଆ ଯାଏ ସମସ୍ତଙ୍କ ନଜର ଥାଏ, ଏଣ୍ଟାୟର ଦେଶ ଅନେଇ ବସିଥାନ୍ତି କେମିତି ଭାରତର ଖେଳାଳିମାନେ ପ୍ରଦର୍ଶନ କରିବେ। ଏଇ ୱାର୍ଲଡ କପ୍ରେ ବି ସେୟା ହୋଇଥିଲା, ଗତ ବର୍ଷ ୱାର୍ଲଡ କପ୍ ରିସେଡ୍ୟୁଲ୍ ହେଇଥିଲା, ଏଇ ବର୍ଷ ଇଣ୍ଡିଆରେ ହବାର ଥିଲା, ତାପରେ ବିସିସିଆଇ ନିଷ୍ପତ୍ତି ନେଇଥିଲେ କି ନା କରୋନା ମହାମାରୀ କାରଣରୁ ଏଟାକୁ ଆମେ ୟୁଏଇ ଆଉ ଓମାନକୁ ସିଫ୍ଟ କରିବା, ତେଣୁ ସମସ୍ତଙ୍କ ନଜର ଥିଲା ଭାରତୀୟ ଟିମ୍ ଉପରେ। ପ୍ରଥମ ମ୍ୟାଚ୍, ବଡ଼ ମ୍ୟାଚ୍, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ସବୁବେଳେ କୁହାଯାଏ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ମୁକାବିଲା ଥିଲା, ଆର୍ଚ୍ଚ ରାଇଭାଲ୍ସ, ସେଠି ଇଣ୍ଡିଆ ହାରିବା, ତଥାପି ମନରେ ସମସ୍ତଙ୍କର ଥିଲା କି ନାଇଁ ଠିକ ଅଛି ପ୍ରଥମ ମ୍ୟାଚ୍ ହାରିଛନ୍ତି, କିନ୍ତୁ ଭାରତୀୟ ଦଳ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ତାଙ୍କ ପାଖରେ ସେ ଦକ୍ଷତା ରହିଛି, ସେମାନେ କମ୍ବ୍ୟାକ୍ କରିପାରିବେ, ସେମାନେ ଫେରିପାରିବେ ଟୁର୍ଣ୍ଣାମେଣ୍ଟକୁ, ଯୋଉଟାକି ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣି ଟସ୍ ହାରିଥିଲେ ବିରାଟ କୋହଲି, ଟିକେ ଅନ୍ଲକି ସାବ୍ୟସ୍ତ ହୋଇଥିଲେ, ତାଙ୍କର ଟସ୍ ୱିନ୍ ପରସେଣ୍ଟେଜ୍ ଏତେ ଭଲ ନାହିଁ ରିସେଣ୍ଟ ପାଷ୍ଟରେ, ଆଉ ଭାରତ ହାରିଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଭାରତ ର ରିସେଣ୍ଟ ପରଫର୍ମାନ୍ସ ଯଦି ଦେଖିବା ଆଇସିସି ଇଭେଣ୍ଟରେ, 2019 ୱାର୍ଲଡ କପ୍ ହଉ, ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ହଉ, ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି। 2019 ୱାର୍ଲଡ କପ୍ରେ ବି ସେମିଫାଇନାଲ ଯାଏ ପହଞ୍ଚିଥିଲେ, ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ରେ ବି ଫାଇନାଲରେ ପହଞ୍ଚିଥିଲେ, ଏବଂ ଦୁଇ ଥର ସେମାନେ ନ୍ୟୁଜିଲାଣ୍ଡଠୁ ହିଁ ହାରିକି ମାନେ ଜିତି ପାରିନଥିଲେ, ସେମିଫାଇନାଲ ଜିତିଥିଲେ, ଫାଇନାଲକୁ ଯାଇଥାନ୍ତେ, ନ୍ୟୁଜିଲାଣ୍ଡ ହରାଇ ଦେଇଥିଲା ଭାରତକୁ 2019, ତାପରେ ପୁଣି ରିସେଣ୍ଟଲି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ରେ ବି ଇଣ୍ଡିଆ ହାରିଯାଇଥିଲା, ତେଣୁ ହାରିଛି, ମନ ଦୁଃଖ ଟିକେ ଅଛି, କିନ୍ତୁ ଏବେ କ୍ରିକେଟର ଏଇ ଲାଷ୍ଟ 2 ମ୍ୟାଚ୍, ଆଜିର ସେକେଣ୍ଡ ସେମିଫାଇନାଲ ଓ ଫାଇନାଲକୁ ଏନ୍ଜୟ କରିବାର ଟାଇମ୍। ସାର୍ ଅଛନ୍ତି ନେକ୍ସଟ କଲର, ଟିକେ କଥା ହବା ତାଙ୍କ ସହିତ ଆମେ ଏବେ। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଥିଲେ? ହଁ, ମୁଁ ଅଭିଷେକ କହୁଥିଲି ସିରିଆରୁ। ସାର୍ ନମସ୍କାର, ଆପଣଙ୍କୁ ଆର୍ଜେକା ଫଣ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆମ ସହିତ ଏକ୍ସପର୍ଟ ଚିରଞ୍ଜୀବୀ ପତି ସାର୍ ଅଛନ୍ତି, ଆଉ କଣ ପଚାରିବେ ତାଙ୍କୁ? ହଁ ଚିରଞ୍ଜୀବୀ ବାବୁ ନମସ୍କାର। ନମସ୍କାର, କେତେ ଟୋଟାଲ ଯିଏ ବି ବ୍ୟାଟିଂ କରୁ ଆଜି, ଯଦି ଅଷ୍ଟ୍ରେଲିଆ ଅର୍ ପାକିସ୍ତାନ ଯିଏ ବି ପ୍ରଥମେ ବ୍ୟାଟିଂ କରିବ, କେତେ ଟୋଟାଲ ଡିଫେଣ୍ଡ କରିବାକୁ ପ୍ରପର ହବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯୋଉ ମ୍ୟାଚ୍ ସବୁ ହେଇଛି, ଗତକାଲିର ମ୍ୟାଚ୍ ଆମେ ଯାହା ଦେଖିଲୁ, 166 କରିକି ବି ଇଂଲଣ୍ଡ ହାରିଗଲା ଖେଳ, ତ କେତେ ଟୋଟାଲ ଅନ୍ ଦି ବୋର୍ଡ ଠିକ ରହିବ?
ଦେଖନ୍ତୁ ଯଦି ଆମେ ପାର୍ ଟୋଟାଲ ବିଷୟରେ କହିବା କି ଗୋଟେ ଯୋଉ ରନ୍ ପ୍ରଥମେ ଯିଏ ଏବେ ବ୍ୟାଟିଂ କରୁଛି ତାଙ୍କ ଉପରେ ପ୍ରେସର ତ ରହୁଛି, କାରଣ ଚେଜିଂ ସାଇଡ୍ ପାଇଁ ବହୁତ ଇଜି ହେଇଯାଉଛି ରନ୍ର ପିଛା କରିବା, କିନ୍ତୁ ଯଦି କହିବା 175 180 ପାଖାପାଖି ଗୋଟେ ପାର୍ ସ୍କୋର ବୋଲି ଧରାଯାଇପାରେ, କାରଣ ତାଠୁ ଅଧିକ ରନ୍ ହେଇ ବି ପାରୁନି ପ୍ରଥମେ ବ୍ୟାଟିଂ କଲେ, ତାଠୁ ଅଧିକ ରନ୍ କରିବା ପାଇଁ ଯିଏ ବି ଦଳ ଚେଷ୍ଟା କରୁଛନ୍ତି ସେମାନେ ଲଗାତାର ଅନ୍ତରାଳରେ ୱିକେଟ୍ ହରଉଛନ୍ତି ଖାଲି ବଡ଼ ସଟ୍ ଖେଳିବା ଚକ୍କରରେ, ଆଉ ସେମାନେ 160 ପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି। ତେଣୁ ରିଅଲିଷ୍ଟିକ ଟୋଟାଲ ଯଦି ଗୋଟେ ଦେଖିବା ନିଜ ମନରେ ଯଦି ରଖିକି ଚାଲିବେ, ଯୋଉ ବି ଦଳ ପ୍ରଥମେ ବ୍ୟାଟିଂ କରୁ ଅଷ୍ଟ୍ରେଲିଆ ହଉ କି ପାକିସ୍ତାନ ହଉ, ପାଖାପାଖି 175 ରନ୍ ବୋର୍ଡରେ ଲଗେଇଲା ପରେ ଅପୋଜିସନ ଯେତେବେଳେ ବ୍ୟାଟିଂ କରିବାକୁ ଆସିବେ ତାଙ୍କ ଉପରେ ବି ସେତିକି ଅଙ୍କୁଶ ଲଗେଇବାକୁ ପଡିବ, ଆଟଲିଷ୍ଟ ଗୋଟିଏ ଦୁଇଟି ୱିକେଟ ଷ୍ଟାର୍ଟିଂରୁ ଚେଜିଂ ସାଇଡ୍ ଉପରେ ଟିକେ ପ୍ରେସର ପଡିପାରେ, କାରଣ ଏଟା ନକ୍ଆଉଟ୍ ମ୍ୟାଚ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ମୋର ଥିଲା ଆଜ୍ଞା, ଏଇ ଯୋଉ ଭେନ୍ୟୁକୁ ନେଇକି ଆପଣଙ୍କର କଣ ମତ, ମାନେ ଯୋଉ ଭେନ୍ୟୁରେ ଖେଳ ହଉଛି ସେଇଟା କୋନ ଟିମ୍ ମାନଙ୍କୁ ସହାୟକ ହବ କି, ଧରନ୍ତୁ ପାକିସ୍ତାନ ସେଠି କମ୍ଫର୍ଟେବୁଲ ହବ କି, ଅଷ୍ଟ୍ରେଲିଆ ପାଇଁ ସେଠି କିଛି ଡିସଆଡଭାଣ୍ଟେଜ ରହିବ କି, ଆପଣଙ୍କର ଓପିନିୟନ କ'ଣ? ଦେଖନ୍ତୁ, ୟୁଏଇର ପିଚେସ୍ ସବୁବେଳେ ସବକଣ୍ଟିନେଣ୍ଟ ଟିମ୍ସକୁ ସାହାଯ୍ୟ କରେ, ମାନେ ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଏଇ ଟିମ୍ସକୁ ସାହାଯ୍ୟ କରେ, ଏବଂ ଆଫଗାନିସ୍ତାନ ବି ଆସିଗଲାଣି ସେ ଲିଷ୍ଟରେ। ଯଦି ଆମେ କହିବା ୟୁଏଇର ତିନୋଟି ଭେନ୍ୟୁ, ଦୁବାଇ, ସାରଜା ଆଉ ଆବୁଧାବି, ତିନୋଟି ତାଙ୍କ ଭେନ୍ୟୁ, ପାକିସ୍ତାନ ବହୁତ ମ୍ୟାଚ୍ ନିଜର ହୋମ୍ ମ୍ୟାଚ୍ ହିସାବରେ ସେଠି ଖେଳିଛି, କାରଣ ଯେତେବେଳେ ଯେବେଠୁ ଆତଙ୍କବାଦୀ ଆକ୍ରମଣ କାରଣରୁ ପାକିସ୍ତାନରେ କ୍ରିକେଟ୍ ହଉନି, ପାକିସ୍ତାନ ୟୁଏଇରେ ନିଜର ମ୍ୟାଚେସ୍ ପିସିବି ହୋଷ୍ଟ କରୁଛି, ପାକିସ୍ତାନ ସୁପର ଲିଗ୍ ବି ୟୁଏଇରେ ହେଇଛି, ତେଣୁ ପାକିସ୍ତାନ ଖେଳାଳିମାନେ ଏଇ ପିଚ୍କୁ ସେ ପରିବେଶ ସହିତ ବହୁତ ଭଲ ଭାବରେ ସେମାନେ ବହୁତ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି। ଯଦି ଆମେ କ୍ରିକେଟ ବା ଏନି ଟିମ୍ ସ୍ପୋର୍ଟ କଥା କହିବା, କ୍ରାଉଡ୍ ଗୋଟେ 12th ମ୍ୟାନ ଭଳିଆ କାମ କରେ, ଆଉ କ୍ରାଉଡ୍ ପୁରା ପାକିସ୍ତାନ ପଛରେ ରହିବ ସେଟା ବି ଭୁଲିବାର ନାହିଁ, କାରଣ ପାକିସ୍ତାନକୁ ବହୁତ ଦରକାର ତାଙ୍କ କ୍ରିକେଟକୁ ଯଦି ରିଭାଇଭ୍ କରିବାର ଅଛି, କ୍ରିକେଟକୁ ପୁଣି ବଡ଼ ଷ୍ଟେଜକୁ ଆଣିବାର ଅଛି, ଏଇ ମ୍ୟାଚ୍ ଜିତିବା ପାଇଁ ତାଙ୍କ କ୍ରାଉଡ୍ ବି ଜୋର ଲଗେଇଦେବ। ତେଣୁ କୋଉଠି ନା କୋଉଠି ଦେଖିବାକୁ ଗଲେ ଯଦି ପରିବେଶ, ପିଚ୍ ଏବଂ କ୍ରାଉଡ୍ କଥା ଚିନ୍ତା କରିବା, ଯଦି ଗ୍ରାଉଣ୍ଡ ବା ଭେନ୍ୟୁ କଥା କହିବା, ପାକିସ୍ତାନର ଅପରହ୍ୟାଣ୍ଡ ରହିବ ଆଉ ନିଶ୍ଚିତ ଭାବରେ ରହିବ ଅଷ୍ଟ୍ରେଲିଆ ବିପକ୍ଷରେ। କିନ୍ତୁ ଅଷ୍ଟ୍ରେଲିଆର ଗୋଟେ ପଜିଟିଭ ଜିନିଷ ହଉଛି କି ଅଷ୍ଟ୍ରେଲିଆର ସ୍ପିନର୍ସ ମେ ବି ପାକିସ୍ତାନରୁ ଟିକେ ବେଟର ଅଛନ୍ତି ଏ ୱାର୍ଲଡ କପ୍ରେ। ତାମାନେ ଇନ୍ ଏ ୱେ ଆପଣ କହୁଛନ୍ତି ଯେ ନ୍ୟୁଜିଲାଣ୍ଡ ଭର୍ସେସ୍ ପାକିସ୍ତାନ ଫାଇନାଲ ହେଇପାରେ? ଇନ୍ ଏ ୱେ ବହୁତ ଚାନ୍ସ ଅଛି ନ୍ୟୁଜିଲାଣ୍ଡ ଭର୍ସେସ୍ ପାକିସ୍ତାନ ହବାର, ଆଉ ଲାଗୁଛି କି ସେଇଟା ହବାର ଚାନ୍ସେସ୍ ଅଧିକା ଅଛି, କିନ୍ତୁ ୟୁ ନେଭର ନୋ। କ୍ରିକେଟ ଯେମିତି କୁହାଯାଏ ଗେମ୍ ଅଫ ଗ୍ଲୋରିୟସ୍ ଅନସର୍ଟେନିଟିଜ୍, ଅନିଶ୍ଚିତତାର ଖେଳ, ଅନ୍ ଏ ଗିଭେନ୍ ଡେ ପେନ୍ ଆଣ୍ଡ ପେପରରେ କେତେ ବି ଭଲ ରେକର୍ଡ ହେଇପାରୁ, କିନ୍ତୁ ଅନ୍ ଏ ଗିଭେନ୍ ଡେ କିଏ ବି ହରେଇ ପାରନ୍ତି, ତେଣୁ କୁହାଯାଇ ପାରିବନି, କିନ୍ତୁ ହଁ ମାନେ ନ୍ୟୁଜିଲାଣ୍ଡ ପାକିସ୍ତାନର ଚାନ୍ସେସ୍ ଟିକେ ଅଧିକା ଅଛି। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍, ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍। ତେବେ ସାର୍, ଟିକେ ଆଗରୁ ଆମେ ଯେମିତି କଥା ହଉଥିଲେ କି ଇଣ୍ଡିଆର ପରଫର୍ମାନ୍ସ ଏଥର T20 ୱାର୍ଲଡ କପ୍ରେ, ତ ଏଇ ଯୋଉ ପଛରେ ରହିଗଲା ଇଣ୍ଡିଆ, ତା ପଛରେ ସବୁଠାରୁ ବଡ କାରଣ କଣ ହେଇପାରେ? ଦେଖନ୍ତୁ, ସବୁଠାରୁ ବଡ କାରଣ ଯୋଉଟା କି ଇଭେନ କୋଚିଂ ଷ୍ଟାଫ ରବି ଶାସ୍ତ୍ରୀ ଯିବା ଆଗରୁ ସିଏ ବି କ୍ଲିୟର କରିକି କହିଦେଇ ଗଲେ, ସେଟା ହଉଛି ବାୟୋ ବବଲ ଫାଟିକ୍। ମାନେ ଯେତେ କରୋନା ଟାଇମରେ ଯେତେକ ଖେଳ ହଉଛି, କ୍ରିକେଟ ହଉ, ଫୁଟବଲ ହଉ, ସବୁ ବାୟୋ ବବଲ ଭିତରେ ହଉଛି, ମାନେ ଗୋଟେ ଏମିତି ଆଟମସ୍ଫିୟରରେ ହଉଛି ଯୋଉଠିକି ଆପଣଙ୍କ ବାହ୍ୟ ଜଗତ ସହିତ ଆପଣଙ୍କର କିଛି ବି ସମ୍ପର୍କ ରହିବନି। ଇଣ୍ଡିଆନ ଟିମ୍ ବାୟୋ ବବଲରେ ମେ ଜୁନ୍ ମାସରୁ ଅଛି, ଯେବେଠୁ ସେମାନେ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଖେଳିବାକୁ ଯାଇଛନ୍ତି, ସେବେଠୁ ସେମାନେ ବାୟୋ ବବଲରେ ଅଛନ୍ତି। ତାଙ୍କର ଫ୍ୟାମିଲି ଆଲାଉଡ ଅଛି, ଠିକ ଅଛି, କିନ୍ତୁ ଅନ୍ୟମାନଙ୍କ ସମ୍ପର୍କରେ ସେମାନେ ସଂସ୍ପର୍ଶରେ ସେମାନେ ଆସୁନାହାନ୍ତି, କାହା ସହିତ ଦେଖା ସାକ୍ଷାତ ହଉନି, ମାଇଣ୍ଡ ରିଲାକ୍ସ କରିବା ପାଇଁ ଗୋଟେ ସୁଯୋଗ ମିଳୁନି, ଆଉ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚେସ୍ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଖେଳିଲେ, ସେଇ ଭିତରେ ଗୋଟେ ଟିମ୍ ଶ୍ରୀଲଙ୍କା ଗଲା ଯିଏକି T20 ମ୍ୟାଚେସ୍ କିଛିଟା ଖେଳିଲେ, ୱାନ୍ ଡେ ମ୍ୟାଚେସ୍ ଖେଳିଲେ, ତା ଭିତରେ ଇଂଲଣ୍ଡରେ ଟେଷ୍ଟ ଟିମ୍ଟା ରହିଥିଲା ସେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚେସ୍ ଖେଳିଲେ, ତାପରେ ପୁଣି ଫେରିକି ଯୋଉ ଆଇପିଏଲ୍ ର କିଛିଟା ମ୍ୟାଚ୍ ସେକେଣ୍ଡ ୱେଭ୍ କାରଣରୁ ବନ୍ଦ ହେଇଯାଇଥିଲା ସେ ମ୍ୟାଚେସ୍ ୟୁଏରେ ହେଲା, ଆଉ ଆଇପିଏଲ୍ ଠିକ୍ ସରିଛି, ଆଇପିଏଲ୍ ର ଠିକ୍ ସପ୍ତାହେ 10 ଦିନ ଭିତରେ ଇଣ୍ଡିଆ ପୁଣି ଯାଇକି ମ୍ୟାଚ୍ ଖେଳିଛି ପାକିସ୍ତାନ ବିପକ୍ଷରେ। ତେଣୁ କୋଉଠି ନା କୋଉଠି ସେଇ ବାୟୋ ବବଲ ଫାଟିକ୍ ବା କୋଉଠି ନା କୋଉଠି ସେଇ ଥକାପଣ ଦେଖିବାକୁ ମିଳିଥିଲା କିଛିଟା ଖେଳାଳିଙ୍କ ମଧ୍ୟରେ, ଆଉ ପ୍ରଥମ ଦୁଇଟି ମ୍ୟାଚ୍ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଏଇ ୱାର୍ଲଡ କପ୍ରେ ବଡ଼ ମ୍ୟାଚ୍ ଥିଲା ଦୁଇଟି, ଏବଂ ଦୁଇଟି ଯାକ ମ୍ୟାଚ୍ରେ ଇଣ୍ଡିଆ ଟସ୍ ହାରିଥିଲା, ଭାଗ୍ୟ ବି ତାଙ୍କ ସାଥ ଦେଇନଥିଲା କୋଉଠି, ଆଉ ପୁଅର ସର୍ଟ ସିଲେକ୍ସନ। ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା କି ସର୍ଟ ସିଲେକ୍ସନ ବହୁତ ଖରାପ ଥିଲା, ସେମାନେ ଯୋଉ ଜାଗାକୁ ଟାର୍ଗେଟ୍ କରିବାର ଥିଲା ସେଠି ଟାର୍ଗେଟ୍ କରିପାରୁନଥିଲା, ଯୋଉ କାରଣରୁ ବହୁତ ଅଧିକା ବଲ୍ ଉପରକୁ ଉଠୁଥିଲା ଆଉ କ୍ୟାଚ୍ ଧରିବାରେ ଇଜି ହଉଥିଲା, ଯୋଉଠି କି ନ୍ୟୁଜିଲାଣ୍ଡ ପ୍ରେସର ଭାରତ ଉପରେ ପକେଇ ପାରିଥିଲା। ସାର୍, ଆଗକୁ ତ ଆମର ଆଲୋଚନା ଏମିତି ଜାରି ରହିବ, ଅଛନ୍ତି ଆଉ ଜଣେ କଲର, ତାଙ୍କ ସହିତ ଟିକେ କଥା ହେଇନବା। ହ୍ୟାଲୋ ହ୍ୟାଲୋ ନମସ୍କାର ସାର୍। ନମସ୍କାର, କିଏ କହୁଥିଲେ? ସମର୍ଥ ପଟ୍ଟନାୟକ କହୁଥିଲି କଟକରୁ। ସମର୍ଥ, ଆପଣଙ୍କୁ ଆର୍ଜେକା ଫଣ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଚିରଞ୍ଜୀବୀ ପତି ସାର୍ ଅଛନ୍ତି ଆମ ସହିତ, ଯେ ଆମ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ନମସ୍କାର। ନମସ୍କାର ସାର୍, ମୋ କ୍ୱେଶ୍ଚିନ୍ ଥିଲା, ମାଥ୍ୟୁ ହେଡେନ୍ ଯିଏ ଜଣେ ଅଷ୍ଟ୍ରେଲିଆନ ପ୍ଲେୟାର, ସିଏ ଏବେ ପାକିସ୍ତାନକୁ କୋଚ୍ କରୁଛନ୍ତି, ସିଏ କିଭଳି ଭାବରେ ପାକିସ୍ତାନକୁ ମୋଟିଭେଟ୍ କରିପାରିବେ, ହେଲ୍ପ କରିପାରିବେ ଏଠି ଏ ମ୍ୟାଚ୍ରେ
ଅଷ୍ଟ୍ରେଲିଆକୁ ହରାଇବା ପାଇଁ। निश्चित भाव बहुत बढ़िया पॉइंट आपण उठाई मैथ्यू हेडन ऑस्ट्रेलिया जिते जदि आम महान बैट्समैन मानक विषय में चर्चा करिया मैथ्यू हेडन से लिस्ट रे बहुत बड़ बड़ ना अच्छे कि मैथ्यू हेडन को ना भी रही है खास करके यही फॉर्मेट रे से आईपीएल भी खेली से टी ट्वेंटी वर्ल्ड कप भी खेली प्रथम टी ट्वेंटी वर्ल्ड कप आम देखते इंडिया वर्सेस ऑस्ट्रेलिया होता है सेमीफाइनाल और बड़ कथा हूँ कि ऑस्ट्रेलियन खेलाड़ी का माइंड सेट ऑस्ट्रेलिया खेलाड़ी मैंने पिच उपर पड़िया उपर जी जिन देखी था क्रिकेट छड़ा माइंड सेट माइंड गेम बहुत कम कैर से टीम ऊपर निजर माइंड रे मेंटल प्रेशर भी से क्रिएट करि परंती और मैथ्यू हेडन कर सेटा गोटे पॉजिटिव जिनस जे पाकिस्तान ड्रेसिंग रूम को से आनी परिबे सेटा होचु कि ऑस्ट्रेलिया रो ओपनर माने कि ऑस्ट्रेलिया रो बॉलर माने ऑस्ट्रेलिया रो थिंक टैंक कोन माइंड गेम खेलिबो कोन माइंडसेट नै कि पडिया को लेबो सेही विषय रे भी मैथ्यू हेडन से मानक सहित चर्चा करि परिबे पाकिस्तान को सेही ज्ञानटा देई परिबे आउ ता सहित जेंति आमे कथा उतले शाइन अफरीदी होंतु कि पाकिस्तान जतेक पेसर अछन्ति द्रुतगति रो बॉलर अछन्ति तांकू मैथ्यू हेडन गोटे निजे जदि बैटिंग कोच पाकिस्तान दल किंतु से पेस बोलर मान को भी सही सजेशन दे पारे कि हाँ ऑस्ट्रेलिया बैट्समैन मैंने यही चिंताधारा नहीं कि पड़िया को ओल्लैबे चिंताधारा एमती थाए डेविड वार्नर को डिसीजन मेकिंग एमती थाए शॉट खेलवाई आपड़ यही जगह बोलिंग कले विरोध में सफल हो पारे तेणु ओवरअल देखा गले माइंड गेम माइंड सेट आउ टैक्टिक्स बनैबारे मैथ्यू हेडन भूमिका बहुत गुरुत्वपूर्ण रही है आज मैच भाबुची आमर डिस्कशन तांका पाखरे पहुंची परथबो तांकर जो क्वेश्चन थिला तार आंसर से पूरा माने पाई सारी थिबे सर काली रो जो मैच थिला फर्स्ट सेमीफाइनल मैच जो थरे न्यूजीलैंड एवं इंग्लैंड परस्पर को भेटिथिले एंड जेमति आमे कोटा कहंती एटा माने अप्रत्याशित भाबरे जीति गला न्यूजीलैंड एंड कहबाको गले तार भी योग्यता रहिछि निश्चित भाबरे बट समस्त चाहुथिले जे भाबुथिले जे हां इंग्लैंड जीति जीव बोली बट एंड रे जीतिला न्यूजीलैंड सेमति किछि आजे हे परिबो मे बी देखु जदि आम इंग्लैंड और न्यूजीलैंड दुईट दल विषय में चर्चा करवा समस्ते भावुले इंग्लैंड जितने समस्ते चाहूंगे न्यूजीलैंड जितु कारण न्यूजीलैंड गोटे एभलिया टीम जे कि रिसेंट पास्ट में दल कि सुपरस्टार नाते आप केन विलियमसन को छाड़देव आपरें कि यही प्लेयर होंगे आखि दृष्टिया प्लेयर कि यही प्लेयर होंगे विशेष आकर्षण जमी इंडियन टीम कहे आप विराट कोहली सुपरस्टार रोहित शर्मा सुपरस्टार कि न्यूजीलैंड टीम ने सेमती कहीं ना केन विलियमसन आउ पूरा एंटायर टीम गोटे टीम परफॉर्मेंस देखा मिले गत काली सही देखा मिले जो प्रेशर पड़ा जो लगुला से जीति पारे से डारेल मिचेल आउ जिमी निशम जहां विषय में बेसी कहीं चर्चा करते वर्ल्ड क्रिकेट रे किंतु से निज हाथ छिड़ा कले कहले कि ना सुजोग एवं समय अच्छी आम टीम को जिते पारू जो आवश्यक रन गति आस्किंग रन रेट पंद्रह ऊपर को पड़ा से जेम्स निशम आउ डारेल मिचेल दु जन गोटे बढ़िया भागीदारी देखा मिलता से इंग्लैंड बोलर मैंने जो मैंने लयर में बोलिंग करुते विरुद्ध एभलिया शॉट्स खेली जोटा कि कहीं भावी नथिले आईटा ही मैच रोड़ पलटे ना गोटे समय लगुला कि न्यूजीलैंड लगातार विकेट हरा खास करते मार्टिन गप्टिल केन विलियमसन जल्दी आउटे लगला कि न्यूजीलैंड प्रेशर में अच्छी कि थैंक्स टू डारेल मिचेल आउ जेम्स निशम न्यूजीलैंड मैच रे कमबैक करथिला आउ लियम लिविंगस्टोन जे कि इंग्लैंड पई बहुत बढ़िया बोलिंग करथिले तांको ओवर सरिला परे न्यूजीलैंड हावी होइतला बा भारी पड़थिला इंग्लैंड उपरे तो जेमति जो भले भाबरे पाकिस्तान एवं ऑस्ट्रेलिया रो जो खिलाड़ी जहां पर आसुछंती तो सेही समान मेथड से माने यूज करिवे ना किछि किछि खिलाड़ी को भीतर डिफरेंस आनिवे देखु वेरिएशन टी ट्वेंटी क्रिकेट गोटे भाया फर्माट जो आप एक्सपेक्ट करते वेरिएशन मोहम्मद शमी बहुत बढ़िया बोलर से कहीं सक्सेसफुल हेले इंडिया पे कारण पाखे एत वेरिएशन ना जोटा को यूज करें देखते एवं बोलर्स मैंने नकल बोल आते स्पिनर्स मैंने नकल बोल आ पेस बोलर मैंने भी नकल बोल पकाउ जो थे कि गति बल रति कमी जा से भाया जिनस कौटि ना कौटि पाकिस्तान ऑस्ट्रेलिया बोलर मान पाखे अच्छी आपड़ देखते ग्लेन मैक्सवेल जन एभलिया बैट्समैन जी स्विच हिट यूज करते से डाण हाथी बैट्समैन कितु से बैट रो ग्रिप चेंज करती बाम हाथी बैट्समैन भाई खेलती तेणु वेरिएशन कौन से मिश्रण जो कर जदि बैट्समैन है कि मिश्रण कर स्विच हिट पे जा रिवर्स स्विप जाऊँ बोलर कर जो लय जो बारंबार से पिच करते बल को भांगुच्च जदि आप बोलर हिसाब से स्लोअर वन पकाउं कि बैक ऑफ द हैंड बॉल पकाउं कि ऑफ कटर पकाउं जो पेस बोलर हिसाब से आप बैट्समैन जो माइंड सेट कर मो बैट उपर को बल आसे मुझे शॉट टा खेली बैट उपर को बल धीमा आसूची से शॉट टा से कंप्लीट कर पार्ना कौटना कौट एज हूँ से आउट होती स्पिनर का कथा कहबा जदि आम एस्टन एगार जमी ऑस्ट्रेलिया दल अच्छा कि इमाद वासीम अच्छा स्लो लेफ्ट आर्मर स्लो लेफ्ट आर्मर कौन करते आर्म बॉल रो व्यवहार करते आर्म बॉल बॉल टा एंगल सहित भितर को बसे जोटी की
डाहाणी ब्याट्समैन को असुविधा हुए ना स्लो लेफ्ट आर्म बोलिंग कले बॉलटा बाहर को बुलवा कथ ब्याट्समैन मन में कौन अच्छी बॉलटा बाहर को बुलव सी टर्न खेलती बल टर्न कैनि पैड्रे लगे एलबीडब्ल्यू हमें तेणु जो कथ कहते कि कौन किसी अलग करेंगे निश्चित भाव में बड़ मैच रे आईसीसी टूर्नामेंट्स रे सेमीफाइनल मुकाबला एटा किसी अलग करवा दरकार आगे करेंगे मिश्रण कर दक्षता दुई दल खेली मान पाखे अच्छी निश्चित भाव में करेंगे तो सर जो क्लाइमेट रहा आसुची तो किसी प्रभाव पकेब कि दुटा जक दल उपरे से गोटे प्रभाव टूर्नामेंट आरंभ रु आम समस्ते चर्चा कर जो मैंने भी क्रिकेट फॉलो कर देखुए कि काकर प्रभाव केते रही से काकर प्रभाव ही मैटर कर यूएई रे मरुभूमि भितर डेजर्ट रे होची बर्षार चान्स नहीं बर्षा थी पुणी डकवर्थ लुईस से कैलकुलेशन आसता कि बर्षार चान्स ना काकर जिनस रो दल प्रथम बोलिंग कर तार टे अपरहैंड रार टे एडवांटेज र सर टिके टाइम तो एंड हवा को आसलानी सारी दबा हमें कार्यक्रम बट लास्ट रे गुटिए माने पचरे पई भी प्रश्न जे भारत एथरो नाही तो केमती भारतीय माने कहा को सपोर्ट करिवे आजरो मैच रे एटा गोटे इंटरेस्टिंग जिनस गतकाली भारतीय मैंने बहुत प्राय श्योर थे कि हाँ न्यूजीलैंड को सपोर्ट करार अच्छे कारण न्यूजीलैंड बहुत क्रिकेटर आईपीएल खेलुं केन विलियमसन बहुत जन फेवरेट प्लेयर इंडिया कि आज मे भी मत लगे एज एन इंडिविजुअल मत लगे कि ऑस्ट्रेलिया पाकिस्तान दुई दल को ही भारतीय मैंने भल पाती भारतीय क्रिकेट फैन्स मैंने भल पाती दुई दल को कि पर्सनाल देखा गले चाहिए पाकिस्तान भल खेलू पाकिस्तान फाइनाल को जाऊ कारण पाकिस्तान क्रिकेट भल कर वर्ल्ड क्रिकेट बहुत दरकार पाकिस्तान क्रिकेट जब भल कर वर्ल्ड क्रिकेट इंडिया पाकिस्तान राइवलरी से पुणी देखा मिले तो पाकिस्तान भल करू पर्सनाली चाहिए पाकिस्तान जाओ कि मतलब लगुच कि इंडियन फैंस द्विधारे थे क्या सपोर्ट करेंगे जी गले भी चढ़ न्यूजीलैंड चैंपियन हो बोली चाहते निश्चित भाव सर जमी आप कहले कि पाकिस्तान जाओ एक्चुअली समय थे कि बहुत हाई लेवल रे थिला पाकिस्तान एंड गोटे शत्रुता चलता इंडिया और पाकिस्तान मैच रे बट टे मझे धीमा पड़ जाता देखा जाऊ एथर मैच रे कौन हो आशा करवा दुई पूरा बेस्ट दल आगु को जानतु एवं फाइनल रे परस्पर को भेटंतु एंड मैच देखले निश्चित भाव हम समस्त को मजा आसीबो एंड सबुत्र बड़ कथा कि आज रो जो आरजे का फंडा कार्यक्रम रे सार आपण आसीले हम सहित एत्ते आलोचना कले हम लिसनर्स मानक सहित आपण कथा हेले एंड आपण को ए कार्यक्रम केमथि लागला कार्यक्रम तो बहुत बढ़िया लगला प्रसार भारती आकाशवाणी कटक रोटे बहुत बढ़िया पदक्षेप जो थे दर्शक लिसनर्स मान को श्रोता मान को आहरी पाख को नहीं आस बहुत दिन पर आकाशवाणी कटक स्टूडियो को भी आसली से समस्त धन्यवाद आपन को प्रोड्यूसर्स समस्त धन्यवाद गोटे सुजोग दे भल लगे कथ आई एंजय आमको भी बहुत बढ़िया लगे आप सहित कथा के सुंदर सुंदर कथ आपने कहले आम लिस्नर्स मान सहित कथा सो थैंक यू सो मच सर आप कार्यक्रम को आते बढ़िया कथ कही रही नमस्कार बहुत बहुत धन्यवाद थैंक यू।